ଆଉ ପତିତ ପାବନକୁ ଥରେ ଆଶା କର, ପତିତ ପାବନକୁ ଥରେ ଆଶା କର। ଶିବ ପୂଜ ପଥ ହରି ହରି ବୋଲ, ହରି ନାମ ଦିନରେ ଗୋବିନ୍ଦ ନାମ ଦିନେ, ବିଫଳେ ମାନବ ଜନ୍ମ ଦିନେ ଦିନେ। ଆଇ ବୋଲ ବନ୍ଧୁ ବୋଲ ସମ୍ପଦର କଥା, ବିପଦ ସମୟ ସେହି ନଜର କି ଲେଖା। ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ବିପଦ ନ ବେଳେ ଏକା ଗୋବିନ୍ଦ ସାରଥୀ। ଭାବେ ଦିନେ ଖାଇଥିଲ ଗଛ ଗୋଇଠା, ଭାବେ ଦିନେ ଖାଇଥିଲ ସବରି ଓଇଠା। ଭାବେ ଦିନେ ଯମୁନାରେ ହୋଇଲ ଚରାଇ, ଭାବେ ଦିନେ ବନ୍ଧିଥିଲା ଗୋପପୁର ବୋଇ। ସେ ପୂଜକର ବିକଳ୍ପ ଅମୃତର ଦାସ, ଅମୃତ ଚରଣ ଧାରେ କରନ୍ତି ସହସ୍ର। କେତେ ଦୂରେ ଅଛ ଗୁରୁ କରନ୍ତୁ ଆଶିଷ, ତୁମରି ଆଶିଷ ପାଲା ଖାଉଛି ତମ ଶିଷ। ଅନୁଷ୍ଠାନ ଯୁବକ ଛରେ ରହିଗଲା ମୋ ହରି, ଅଧିକାଶ ରଜନୀର ଅନ୍ନପୁର ହରି। ଅନ୍ନପୁର ଧନ ପାଇଲେ ଛୁଟିବ ପ୍ରଧାନ, କଲ୍ୟାଣ କରିଲେ ତହିଁ ସତ୍ୟନାରାୟଣ। ସମସ୍ତଙ୍କୁ ମାଲ ମାଟି କରେ ନିବେଦନ, ହରିବଲ ହୁଳହୁଳି ହେଉ ନିବେଦନ। ହୁଳି ଏକ କରେ ହେଉ, ଆପଣଙ୍କୁ କଲ୍ୟାଣ କରିବେ ମହାବାହୁ ହେ। ଜାଣିଲେ ଦବ ନା, ଜାଣିଲେ କଣ ଯିବ ବୁଲେଇଲେ